ଆଜି ରାତି 9ଟାରେ ଚନ୍ଦନ ତମେ ପୁରା ମାନେ ବହୁତ ଛୋଟିଆଟେ ହେଇଛ କିନ୍ତୁ ତମ ଷ୍ଟାଇଲ କୋଉ ହିରୋରୁ କମ୍ ବାବୁ ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ତଲୁ ଚଷମା ପିନ୍ଧିକି ଯୋଉ ଆସିଲ ତମେ ଲାଗିଲା କୋଉ ହିରୋ ଗୋଟେ ଚାଲିକି ଆସୁଛି ଡାଜଲର ଇଟର୍ନା ନାଚ ଓଡିଶା ସିଜନ୍ 2 ଗାଲା ରାଉଣ୍ଡ ଆଜି ରାତି 9ଟାରେ ଏବେ କେବଳ ସିଦ୍ଧାର୍ଥ ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311 ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600 ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757 ଭିଡିଓକନ୍ DTH ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିବା